ଇତିହାସକାର ମାନଙ୍କ ଅନୁସାରେ କୋଶଳ ପ୍ରଦେଶର ପ୍ରାଚୀନ ରାଜଧାନୀ ଅବଧିକୁ କାଳାନ୍ତରରେ ଅଯୋଧ୍ୟା ଏବଂ ବୌଦ୍ଧ କାଳରେ ସାକେତ ବୋଲି କୁହାଯାଉଥିଲା। ଅଯୋଧ୍ୟା ମୂଳ ରୂପରୁ ମନ୍ଦିରର ସହର ଥିଲା। ଏଠାରେ ଆଜି ବି ହିନ୍ଦୁ ବୌଦ୍ଧ ଏବଂ ଜୈନ ଧର୍ମ ସହିତ ଜଡ଼ିତ ଅନେକ ଗୁଡ଼ିଏ ମନ୍ଦିରମାନ ଦେଖିବାକୁ ମିଳିଥାଏ। ଜୈନ ଧର୍ମାବଲମ୍ବୀ ମାନଙ୍କ ଅନୁସାରେ ଏଠାରେ ଆଦିନାଥଙ୍କ ସହିତ ପାଞ୍ଚଟି ତୀର୍ଥଙ୍କର ଜନ୍ମ ହୋଇଥିଲା। ବୌଦ୍ଧ ଧର୍ମାବଲମ୍ବୀ ମାନଙ୍କ ଅନୁସାରେ ଏଠାରେ ଭଗବାନ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ଅଯୋଧ୍ୟାକୁ ଭଗବାନ ଶ୍ରୀରାମଙ୍କର ପୂର୍ବଜ ବ୍ୟବସ୍ନାନ ସୂର୍ଯ୍ୟଙ୍କର ପୁତ୍ର ବ୍ୟବସ୍ୱତ ମନୁ ସ୍ଥାପନା କରିଥିଲେ। ସେବେଠାରୁ ଏହି ନଗରୀ ଉପରେ ସୂର୍ଯ୍ୟବଂଶ ରାଜାମାନଙ୍କର ରାଜୁତି ମହାଭାରତ ସମୟ ପର୍ଯ୍ୟନ୍ତ ରହିଥିଲା। ଏଠାରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ମହର୍ଷି ବାଲ୍ମୀକି ମଧ୍ୟ ରାମାୟଣରେ ଜନ୍ମଭୂମିର ଶୋଭା ଏବଂ ମହତ୍ତ୍ୱର ତୁଳନା ଅନ୍ୟ ଇନ୍ଦ୍ରଲୋକ ସହିତ କରିଥିଲେ। ଧନ ଧାନ୍ୟ ଏବଂ ରତ୍ନରେ ଭରପୁର ଥିବା ଅଯୋଧ୍ୟା ନଗରୀର ଅତୁଳନୀୟ କାରୁକାର୍ଯ୍ୟ, ଆକାଶକୁ ଛୁଉଁଥିବା ପ୍ରାସାଦ ନବଶ୍ଚୁମୀ ପ୍ରାସାଦର ବର୍ଣ୍ଣନା ମହର୍ଷି ବାଲ୍ମୀକି ମଧ୍ୟ ରାମାୟଣରେ କରିଛନ୍ତି। କୁହାଯାଏ ଭଗବାନ ଶ୍ରୀରାମ ଜଳରେ ସମାଧି ନେବା ପରେ ଅଯୋଧ୍ୟା କିଛି ଦିନ ପର୍ଯ୍ୟନ୍ତ ବା କିଛି କାଳ ପର୍ଯ୍ୟନ୍ତ ପୂରାପୂରି ଉଜୁଡ଼ି ଯାଇଥିଲା। କିନ୍ତୁ ତାଙ୍କର ଜନ୍ମଭୂମିରେ ତିଆରି ହୋଇଥିବା ପ୍ରାସାଦ ଯେମିତିକି ସେମିତି ରହିଥିଲା। ଭଗବାନ ଶ୍ରୀରାମଙ୍କର ପୁତ୍ର କୁଶ ପୁଣି ଥରେ ରାଜଧାନୀ ଅଯୋଧ୍ୟାର ନିର୍ମାଣ କରିଲେ। ଏହାର ନିର୍ମାଣ ହେବା ପରେ ସୂର୍ଯ୍ୟବଂଶର ଆଗାମୀ 44 ପିଢ଼ି ପର୍ଯ୍ୟନ୍ତ ଏହାର ଅସ୍ତିତ୍ୱ ଅନ୍ତିମ ରାଜା ମହାରାଜ ବୃହତ୍ବଲ ପର୍ଯ୍ୟନ୍ତ ରହିଥିଲା। କୋଶଳର ରାଜା ବୃହତ୍ବଲଙ୍କ ମୃତ୍ୟୁ ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ଦ୍ୱାରା ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ଯେମିତି ସର୍ବଶ୍ରାନ୍ତ ହୋଇପଡ଼ିଥିଲା, କିନ୍ତୁ ଶ୍ରୀରାମଙ୍କ ଜନ୍ମଭୂମିର ଅସ୍ତିତ୍ୱ ସେମିତି ହିଁ ରହିଥିଲା। ଏହାପରେ ଉଲ୍ଲେଖ ମଧ୍ୟ ରହିଛି କି 100 ବର୍ଷ ପୂର୍ବରୁ ଉଜ୍ଜୟିନୀର ଚକ୍ରବର୍ତ୍ତୀ ସମ୍ରାଟ ରାଜା ବିକ୍ରମାଦିତ୍ୟ ଗୋଟିଏ ଦିନ ବୁଲୁବୁଲୁ ଅଯୋଧ୍ୟାରେ ଆସି ପହଞ୍ଚିଗଲେ। ସେ ବହୁତ ହି ଥକି ଯାଇଥିଲେ। ଏହି କାରଣରୁ ଅଯୋଧ୍ୟାର ସରଜୁ ନଦୀ କୂଳରେ ଏକ ଆମ୍ବ ଗଛ ମୂଳରେ ନିଜର ସେନାମାନଙ୍କ ସହିତ ସେ ବିଶ୍ରାମ ନେଲେ। ସେହି ସମୟରେ ସେଠାରେ ବହୁତ ଘଞ୍ଚ ଜଙ୍ଗଲ ରହିଥିଲା, କୌଣସି ଜନବସତି ମଧ୍ୟ ନଥିଲା। ମହାରାଜ ବିକ୍ରମାଦିତ୍ୟଙ୍କୁ ଏହି ଭୂମି ଉପରେ କିଛି ଚମତ୍କାରିତା ଦେଖାଗଲା। ସେଠାରେ ଖୋଜିବା ଆରମ୍ଭ କଲେ। ପାଖରେ ଥିବା ଯୋଗୀ ବସନ୍ତଙ୍କ କୃପାରୁ ତାଙ୍କୁ ଜଣାପଡ଼ିଲା କି ତାହା ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ଅଟେ। ସେହି ସନ୍ଥଙ୍କ ନିର୍ଦ୍ଦେଶ କ୍ରମେ ସମ୍ରାଟ ଏଠାରେ ଏକ ଭବ୍ୟ ମନ୍ଦିର ସହିତ ସରୋବର ପ୍ରାସାଦ ଆଦିର ନିର୍ମାଣ କରିଲେ। କୁହାଯାଏ କି ଶ୍ରୀରାମଙ୍କ ଜନ୍ମଭୂମିରେ କଳା ରଙ୍ଗର 66 ପଥରର 84 ସ୍ତମ୍ଭ ଉପରେ ଏକ ବିଶାଳ ମନ୍ଦିରର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ସୌନ୍ଦର୍ଯ୍ୟ ନିଶ୍ଚିନ୍ତ ଭାବରେ ଦେଖିବା ଭଳି ଥିଲା। ବିକ୍ରମାଦିତ୍ୟଙ୍କ ପରେ ରାଜାମାନେ ସମୟ ସମୟରେ ଏହି ମନ୍ଦିରର ଦେଖାଶୁଣା ମଧ୍ୟ କରିଲେ। ସେମାନଙ୍କ ମଧ୍ୟରୁ ଜଣେ ସମବଂଶର ପ୍ରଥମ ଶାସକ କଶ୍ୟୁମିତ୍ର ଏହି ମନ୍ଦିରର ଦେଖାଶୁଣା କରୁଥିଲେ। କଶ୍ୟୁମିତ୍ରଙ୍କର ଏକ ସ୍ୱଲାସ୍ତକ ଅଯୋଧ୍ୟାରୁ ପ୍ରାପ୍ତ ହୋଇଥିଲା, ଯାହାଦ୍ୱାରା ତାଙ୍କୁ ସେନାପତି ବୋଲି କୁହାଯାଏ। 2 ଅଶ୍ୱମେଧ ଯଜ୍ଞ କରିଥିବାର ବର୍ଣ୍ଣନା ମଧ୍ୟ ରହିଛି। ଅନେକ ଲୋକମାନଙ୍କ ପାଖରୁ ଏହା ଜାଣିବାକୁ ମିଳିଥାଏ ଯେ ଗୁପ୍ତ ବଂଶର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମୟରେ ଏହା ପରେ କିଛି ସମୟ ପର୍ଯ୍ୟନ୍ତ ଅଯୋଧ୍ୟା ଗୁପ୍ତ ସାମ୍ରାଜ୍ୟର ରାଜଧାନୀ ଥିଲା। ମହାକବି କାଳିଦାସ ଅଯୋଧ୍ୟାର ରାଜବଂଶରେ ଅନେକ ଥର ଉଲ୍ଲେଖ କରାଯାଇଛି। ଇତିହାସକାରକମାନଙ୍କ ମତରେ 600 ଖ୍ରୀଷ୍ଟାବ୍ଦ ପୂର୍ବରୁ ଅଯୋଧ୍ୟାରେ ଏକ ମହତ୍ତ୍ୱପୂର୍ଣ୍ଣ ବେପାରର କେନ୍ଦ୍ରସ୍ଥଳୀ ଥିଲା। ଏହି ସ୍ଥାନକୁ ଅନ୍ତରାଷ୍ଟ୍ରୀୟ ମର୍ଯ୍ୟାଦା 5ମ ଶତାବ୍ଦୀରେ ଖ୍ରୀଷ୍ଟାବ୍ଦ ପୂର୍ବରୁ ବନିଥିଲା ସେତେବେଳେ ମିଳିଥିଲା ଯେତେବେଳେ ଏଠାରେ ଏକ ପ୍ରମୁଖ ବୌଦ୍ଧ କେନ୍ଦ୍ର ରୂପରେ ବିକଶିତ ହୋଇଥିଲା। ସେତେବେଳେ ଏହାର ନାମ ସାକେତ ଥିଲା। କୁହାଯାଏ ଚିନି ଭିକ୍ଟୋପେୟା ଏଠାରେ ଦେଖିଥିଲେ କି କେତେଗୁଡ଼ିଏ ବୌଦ୍ଧ ମନ୍ତ୍ରର ରେକର୍ଡ ରଖାଯାଇଥିଲା। ଏଠାରେ ଏହାକୁ 7ମ ଶତାବ୍ଦୀରେ ଚିନି ଯାତ୍ରୀ ହୁଏନସାଙ୍ଗ ଆସିଥିଲେ। ତାଙ୍କ ଅନୁସାରେ ଏଠାରେ 20 ବୌଦ୍ଧ ମନ୍ଦିର ଥିଲା ଏବଂ 30 ଜଣ ବୌଦ୍ଧ ଭିକ୍ଷୁକ ରହିଥିଲେ। ଏଠାରେ ହିନ୍ଦୁମାନଙ୍କର ଏକ ପ୍ରମୁଖ ଭବ୍ୟ ମନ୍ଦିର ମଧ୍ୟ ରହିଥିଲା। ଏହାକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସୁଥିଲେ। ଏହାପରେ 11ମ ଶତାବ୍ଦୀରେ କନୌଜ ନରେଶ ଜୟଚନ୍ଦ୍ର ଆସିଲେ। ସେ ମନ୍ଦିରର ସମ୍ରାଟ ବିକ୍ରମାଦିତ୍ୟଙ୍କର ପ୍ରଶସ୍ତ ଫଳକକୁ ଉଠାଇ ନିଜର ନାମ ଲେଖିଦେଇଥିଲେ। ପାନିପଥର ଯୁଦ୍ଧ ପରେ ଜୟଚନ୍ଦ୍ରଙ୍କର ଅନ୍ତ ଘଟିଲା। ଏହାପରେ ଭାରତବର୍ଷ ଉପରେ ଆକ୍ରମଣକାରୀଙ୍କର ଆକ୍ରମଣ ଆହୁରି ବଢ଼ିବାକୁ ଲାଗିଲା। ଆକ୍ରମଣକାରୀମାନେ କାଶୀ ମଥୁରା ସହିତ ଅଯୋଧ୍ୟାରେ ମଧ୍ୟ ଲୁଟପାଟ କରି ପୂଜାରୀମାନଙ୍କୁ ହତ୍ୟା କରି ମୂର୍ତ୍ତିମାନ ଭାଙ୍ଗିଦେଲେ। କିନ୍ତୁ 14ମ ଶତାବ୍ଦୀ ପର୍ଯ୍ୟନ୍ତ ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗିବାରେ ସଫଳ ହୋଇପାରିଲେ ନାହିଁ। ବିଭିନ୍ନ ଆକ୍ରମଣ ପରେ ସମସ୍ତ ବାଧା ବିଘ୍ନକୁ ସହି
ଶ୍ରୀରାମଙ୍କ ଜନ୍ମଭୂମିରେ ତିଆରି ହୋଇଥିଲା ଏକ ଭବ୍ୟ ମନ୍ଦିର। ଚଉଦତମ ଶତାବ୍ଦୀ ପର୍ଯ୍ୟନ୍ତ ଏହା ରହିଥିଲା। କୁହାଯାଏ ସିକନ୍ଦର ଲୋଦିଙ୍କର ଶାସନକାଳ ସମୟରେ ଏଠାରେ ମନ୍ଦିର ଅବସ୍ଥିତ ଥିଲା। ଚଉଦତମ ଶତାବ୍ଦୀରେ ହିନ୍ଦୁସ୍ତାନ ଉପରେ ମୋଗଲ ମାନଙ୍କର ଅଧିକାର ହୋଇଥିଲା ଏବଂ ଏହା ପରେ ରାମଙ୍କର ଜନ୍ମଭୂମି ଏବଂ ଅଯୋଧ୍ୟାକୁ ଭାଙ୍ଗି ଦେବା ପାଇଁ ଅନେକ ଗୁଡ଼ିଏ ଅଭିଯାନ କରାଯାଇଥିଲା। 1527-28 ମଧ୍ୟରେ ଏହି ଭବ୍ୟ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ ସେହି ଜାଗାରେ ବାବ୍ରି ମସଜିଦକୁ ତିଆରି କରାଗଲା। କୁହାଯାଏ ମୋଗଲ ସାମ୍ରାଜ୍ୟର ସଂସ୍ଥାପକ ବାବରଙ୍କର ଏକ ସେନାର୍ଥୀ ବିହାର ଅଭିଯାନ ସମୟରେ ଅଯୋଧ୍ୟାରେ ଶ୍ରୀରାମଙ୍କର ଜନ୍ମସ୍ଥାନରେ ଅବସ୍ଥିତ ଥିବା ପ୍ରାଚୀନ ଏବଂ ଭବ୍ୟ ମନ୍ଦିରକୁ ଭାଙ୍ଗି ଏକ ମସଜିଦର ନିର୍ମାଣ କରିଥିଲେ, ଯାହା 1952 ପର୍ଯ୍ୟନ୍ତ ବିଦ୍ୟମାନ ଥିଲା। ବାବର ନାମଙ୍କ ଅନୁସାରେ 1528 ଅଯୋଧ୍ୟାରେ ବାବର ଏକ ମସଜିଦ ନିର୍ମାଣ ପାଇଁ ଆଦେଶ ଦେଇଥିଲେ। ଅଯୋଧ୍ୟାରେ ନିର୍ମାଣ କରାଯାଇଥିବା ମସଜିଦରେ ଖୋଳାଯାଇଥିବା ଦୁଇଟି ସନ୍ଦେଶର ସଙ୍କେତ ମିଳିଥାଏ। ଏଥିରେ ଏକ ମୁଖ୍ୟ ଉଲ୍ଲେଖ ଦେଖିବାକୁ ମିଳିଥାଏ। ଏମିତି ଏକ ମହାନ ଶାସକ ବାବରଙ୍କ ଆଦେଶରେ ଦୟାଲମିର ବହି ଏହି ଜାଗାକୁ ଏକ ନୂଆ ରୂପ ଦେଇଥିଲେ। ଏହା ମଧ୍ୟ କୁହାଯାଏ ଆକବର ଓ ଜାହାଙ୍ଗୀରଙ୍କର ଶାସନ କାଳରେ ହିନ୍ଦୁମାନଙ୍କର ଏଠାରେ ଭୂମି ସାମାନ୍ୟ ରୂପରେ ଦିଆଯାଇଥିଲା, କିନ୍ତୁ କ୍ରୋଧ ଶାସକ ଔରଙ୍ଗଜେବ ତାଙ୍କର ପୂର୍ବଜ ଶାସକ ବାବରଙ୍କର ସ୍ୱପ୍ନକୁ ପୂରଣ କରି ଏଠାରେ ଏକ ଭବ୍ୟ ମସଜିଦର ନିର୍ମାଣ କରି ତାହାର ନାମ ବାବ୍ରି ମସଜିଦ ରଖିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଇତିହାସ। ଏହି ଇତିହାସ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।